ନିଶ୍ଚିତ ଭାବରେ ଓଡ଼ିଶା ଏକ ରତ୍ନଗର୍ଭା ଅଞ୍ଚଳ, ଏଥିରେ ଆପଣଙ୍କର ସୁନା ଖଣିର ସନ୍ଧାନ ମିଳିଛି। ତାକୁ ଓଡ଼ିଶା ଖଣି ନିଗମର ଯେଉଁମାନେ ଅଛନ୍ତି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ତାଙ୍କର ତତ୍ତ୍ୱାବଧାନରେ ଏହାକୁ ସର୍ଭେ କରାଯାଉଥିଲା। ବିଶେଷ କରି ପ୍ରଥମ ପର୍ଯ୍ୟାୟରେ ଦେବଗଡ଼ରୁ ଏଇଟା ବାହାରିଛି ଏବଂ ଓଡ଼ିଶା ସରକାର ତା ଉପରେ ସମ୍ପୂର୍ଣ୍ଣ ରୂପେ ଯତ୍ନବାନ ଅଛନ୍ତି, କିଭଳି ଭାବରେ ତାକୁ ସୁରକ୍ଷିତ କରାଯାଇପାରିବ ଏବଂ ତାଙ୍କୁ ଖଣିକୁ ଲୋକଙ୍କ କାମରେ ଲଗାଯାଇପାରିବ ସେଥିପାଇଁ ସରକାର ଚିନ୍ତା କରୁଛନ୍ତି। ମାନ୍ୟବର ଖଣି ମନ୍ତ୍ରୀ ମଧ୍ୟ ଏ ବିଷୟରେ ଷ୍ଟେଟମେଣ୍ଟ ଦେଇସାରିଛନ୍ତି। ଓଡ଼ିଶାରେ ଥିବା ସମସ୍ତ ଖଣିକୁ ପୁନରୁଦ୍ଧାର କରିବା ସହିତ ଲୋକଙ୍କ କାମରେ କିଭଳି ଭାବରେ ଆସିବ, ତା'ର ଯେଉଁ ଆର୍ଥିକ ବ୍ୟବସ୍ଥା ଅଛି ରାଜ୍ୟ ରାଜକୋଷରେ କିଭଳି ଭାବରେ ତାହାକୁ ସମୃଦ୍ଧ ହୋଇପାରିବ ସେଥିପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି। ଆଜ୍ଞା, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଫଣ୍ଡରୁ ଯାଜପୁର ଜିଲ୍ଲାକୁ 3000 କୋଟି ଟଙ୍କା ଦିଆଯାଇଛି। ବୋଧହୁଏ ଏ ସରକାର ଅମଳରେ, ମୋହନ ମାଝୀଙ୍କ ସରକାର ଅମଳରେ ସେଭଳି ଯାଜପୁରକୁ 3000 କୋଟି ଟଙ୍କା ଦିଆଯାଇନଥିବ, ପୂର୍ବ ସରକାରରେ ଦିଆଯାଇଥିବ। ଆପଣମାନେ ସମସ୍ତେ ଜାଣିଛନ୍ତି ବବି ବାବୁଙ୍କ କରାମତି, ତେଣୁ ବବି ବାବୁ ପ୍ରଭାବିତ କରିକିରି ସେ ଟଙ୍କା ନେଇଥିଲେ। ତାକୁ କେଉଁଠି ପାର୍କ କରିବା, କେଉଁଠି କ୍ଲବ କରିବା, କେଉଁଠି ହୋଟେଲ କରିବା, ଏଭଳି କାମରେ ନିୟୋଜିତ କରିଥିଲେ, ଯାହା ଓଡ଼ିଶାବାସୀଙ୍କର ଅର୍ଥକୁ ବରବାଦ କରିବା ପାଇଁ ଯୋଜନା କରିଥିଲେ। ସେଥିରୁ ଓଡ଼ିଶାବାସୀ ତାଙ୍କୁ ଶିକ୍ଷା ଦେଲେ। ଏହା ଉପରେ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ହେବ।